ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋ ଜୀବନ ଦାସ ପୁରା ବିନ୍ଦାସ। ଆଜି ଆପଣମାନଙ୍କ ସାମ୍ନାରେ ଆଉ ଏକ ନୂତନ କଥା ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ଆଜି ପହଞ୍ଚିଛି। ସେ ନୂତନ କଥାଟି ହେଉଛି ଶିକ୍ଷା। ଶିକ୍ଷା ଏମିତି ଏକ ଜିନିଷ, ତାକୁ କେମିତି ହାସଲ କରାଯାଏ, ଶିକ୍ଷାକୁ ହାସଲ କରିବା ପାଇଁ ହେଲେ କ'ଣ କ'ଣ ଦରକାର, এই କଥାକୁ ନେଇ ମୁଁ ଆପଣଙ୍କ ପାଖରେ ରଖୁଛି ଏକ ଛୋଟିଆ ଗପ। ଆସନ୍ତୁ ଶୁଣିବା ସେଇ ଛୋଟିଆ ଗପଟି। ବନ୍ଧୁଗଣ, ପୃଥିବୀର ସର୍ବଶ୍ରେଷ୍ଠ ବିଦ୍ୱାନ ପଣ୍ଡିତ ରାବଣ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମଧ୍ୟରେ ଚାଲିଥିଲା ଲଢ଼େଇ। ଇତିମଧ୍ୟରେ ରାବଣର ଶେଷ ସମୟ ଆସି ପହଞ୍ଚିଛି। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ରେ ଅନୁଜ, ବର୍ତ୍ତମାନ ପୃଥିବୀର ସର୍ବଶ୍ରେଷ୍ଠ ବିଦ୍ୱାନ ମରୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, କିଛି ଶିକ୍ଷା ଗ୍ରହଣ କର। ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଚାଲିଲେ ରାବଣଙ୍କ ପାଖକୁ। ତାଙ୍କ ପାଖରେ ପହଞ୍ଚି ଅନୁରୋଧ କଲେ, 3 ଥର ଅନୁରୋଧ କଲେ, କିନ୍ତୁ ରାବଣ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ଲକ୍ଷ୍ମଣ ଫେରି ଆସିଲେ ପ୍ରଭୁଙ୍କ ପାଖକୁ। ପ୍ରଭୁ ପଚାରିଲେ, ଲକ୍ଷ୍ମଣ, କିଛି ଶିକ୍ଷା ଗ୍ରହଣ କଲ? ଲକ୍ଷ୍ମଣ କହିଲେ, ନା ମହାପ୍ରଭୁ, ମୋତେ କିଛି ସେ କହିଲେ ନାହିଁ। ନା ତୁମେ ତାଙ୍କୁ କ'ଣ କହିଲ? ନା ମୁଁ ତାଙ୍କୁ 3 ଥର ଅନୁରୋଧ କଲି ମୋତେ କିଛି ଶିକ୍ଷା ଦେବା ପାଇଁ, ସେ କିଛି କହିଲେ ନାହିଁ। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ତୁମେ ତାଙ୍କୁ ଏକଥା କହିଲା ବେଳେ ତୁମେ କେଉଁଠି ଠିଆ ହେଇଥିଲ? ଲକ୍ଷ୍ମଣ କହିଲେ, ମୁଁ ତାଙ୍କ ମୁଣ୍ଡ ପାଖରେ ଠିଆ ହେଇଥିଲି, ମସ୍ତିଷ୍କ ପାଖରେ ଠିଆ ହେଇଥିଲି। ନା ନା, କିଛି ଶିକ୍ଷା ଗ୍ରହଣ କରିବାକୁ ହେଲେ ତୁମେ ତାଙ୍କ ପାଦ ପାଖରେ ଠିଆ ହେବା ଦରକାର। ତେଣୁ ତୁମକୁ ତାଙ୍କ ପାଦ ପାଖରେ ଠିଆ ହେବା ଦରକାର। ତତ୍ ସହିତ ନମ୍ରତାର ସହିତ ତାଙ୍କ ସହିତ କଥା ହେବା ଦରକାର। ଲକ୍ଷ୍ମଣ ପୁନର୍ବାର ରାବଣଙ୍କ ପାଖକୁ ଗଲେ, ତାଙ୍କ ପାଦ ପାଖରେ ଠିଆ ହେଲେ, ନମ୍ରତାର ସହିତ କହିଲେ ଏବଂ ରାବଣ ଲକ୍ଷ୍ମଣଙ୍କୁ 3ଟି ଶିକ୍ଷା ଦେଲେ। କ'ଣ କ'ଣ ଶିକ୍ଷା ଦେଲେ ନିଶ୍ଚିନ୍ତ ଆମେ ଆଉ ଏକ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ଯେଉଁ ବଡ଼ କଥାଟି ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଭୁ ଲକ୍ଷ୍ମଣଙ୍କୁ କହିଲେ ଯେ ଶିକ୍ଷା ଗ୍ରହଣ କରିବାକୁ ହେଲେ ଗୁରୁଙ୍କ ପାଦ ପାଖରେ ପହଞ୍ଚିବା ଦରକାର। ଗୁରୁଙ୍କ ପାଦ ପାଖରେ ଠିଆ ହୋଇ ନମ୍ରତାର ସହିତ ଶୁଣିବା ଦରକାର। ଯଦି କୌଣସି ବ୍ୟକ୍ତି ଗୁରୁଙ୍କ ପାଦ ପାଖରେ ଠିଆ ହୋଇ ନମ୍ରତାର ସହିତ ଶୁଣିବେ ଗୁରୁଙ୍କୁ, ତାହେଲେ ସେ ନିଶ୍ଚୟ ଜଣେ ଭଲ ଜ୍ଞାନ ଗ୍ରହଣ କରିପାରିବେ। ରହିଲି, ଜୟ ଜଗନ୍ନାଥ।